ମନଟା ଜମା ମୋର ମାନୁନି। ଆଉ ଝିଅଟା ମୁହଁକୁ ଅନେଇଲା ବେଳକୁ ମୋତେ ଆଉ ଭୋକ ଶୋଷ ଭୁଲି ଯାଉଛି। ଗୋଟିଏ ବୋଲି ଝିଅ ତା ଆଶା ପୂରଣ ହେଲାନି। ସେ ଖାଉନାହିଁ ପୁଅନାହିଁ। ସେ କେତେବେଳେ ମରିଯିବ ନହେଲେ କାହା ସାଙ୍ଗରେ ଛାଡ଼ିକି ପଳେଇବ। କ'ଣ କରିବି? ସିଏ ତ ହିରୋଇନ୍ ହେଇପାରିଲାନି। ମୁଁ ଯେଉଁ ଭାବିଥିଲି ମାଲିକମାନଙ୍କ ଯାତ୍ରା ମାଲିକମାନଙ୍କ ପାଖରୁ ଯାଇକି ହିରୋଇନ୍ ବାପ ହିସାବରେ ନଗଦ ଲାଖ ବହି ଆଣିବି, ସେ ଆଶା ବି ମୋର ପୂରଣ ହେଲାନି। ଏ ସାରା ମାଷ୍ଟରଟା ନୁଙ୍ଗୁରାମି କଲା। ମୁଁ ତାକୁ ମାରିକି ବିଦା କରିଦେଲି। କ'ଣ କରିବି? ମୋ ଝିଅକୁ କିଏ କଳା ଦେବ? ମୁଁ ନିଜେ ଦେଇଦିଅନ୍ତି ଯେ, କାରଣ ଆମ ଏରିଆରେ ଯେତେ ଡ୍ରାମା ହୁଏ ମୁଁ ସେ ପୁଅ ଝିଅକୁ ମୁଁ କଳା ଦିଏ ନା। ଆଉ ମୁଁ ନିଜେ ଦେଇଦିଅନ୍ତି, କିନ୍ତୁ ସେ ଯେଉଁ ମଝିର କୁଣ୍ଢାକୁଣ୍ଡି ଅଛି ସେଇଟା ଟିକେ ଖରାପ ଲାଗୁଛି। ତଥାପି ମୁଁ କୁଣ୍ଡେଇ ପକାନ୍ତି, କିନ୍ତୁ କମ୍ପ୍ଲେନ୍ ହେଇଯିବ। କ'ଣ ବାପ ଝିଅ ଗାଁ ଲୋକ ପଚାଗଣ୍ଡା ଫୋପାଡ଼ି ଯାଚ୍ଛାତା କରି କହିବି ନା। କ'ଣ କରିବି ମୁଁ ସେ କଥା ଭାବୁଛି। ହଁ, ଏବେ ମୋତେ ଯିଏ କଳା ଦେଇଥିଲେ ମୋ ଗୁରୁଦେବ ଶଗଡ଼ି ବାବା, ତାଙ୍କୁ ଫୋନ୍ ଲଗେଇ ଦିନେ ମୁଁ କହିଥିଲି ଆଜି ଦେଖିବା ବାବା କେଉଁଠି ଅଛନ୍ତି। ହ୍ୟାଲୋ ବାବା ପ୍ରଣାମ ବାବା। ମୁଁ ଦଲେଇ ଗଣ୍ଠି କହୁଛି, ଜନାର୍ଦ୍ଦନ ଆପଣଙ୍କ ଶିଷ୍ୟ। ହଁ ବାବା ବାବା ମୁଁ ଥରେ ମୋ ଝିଅ ବିଷୟରେ ଆପଣଙ୍କୁ କହିଥିଲି, ମନେ ଥିବ। ହଁ, ଭାରି ଦୁଃଖ ବାବା। ମୋ ଝିଅର ଭାରି ହିରୋଇନ୍ ହେବା ପାଇଁ ଇଚ୍ଛା ଥିଲା। ଆଉ ମୁଁ ସେ ଇଚ୍ଛାଟା ପୂରଣ ହେଲାନି। ମୁଁ ଶେଷକୁ ଆପଣଙ୍କୁ ସିଦ୍ଧାନ୍ତ କରିଛି, ଆପଣ ଆସିଲେ ତାକୁ ଟିକେ କଳା ଦେବେ। ଆସିଛନ୍ତି ଆମ ଏରିଆକୁ ଆସିଛନ୍ତି ବାବା? ତାହେଲେ ଟିକେ ମୋ ଘରକୁ ଦେବି, ମୋ ଘର ଦେଇକି ପଶିଯିବ ଫେରିଲା। ହଁ ବାବା ଆଜି ଆସିବେ ବାବା। କଥା ଦେଇଗଲେ ବାବା। ହଉ ବାବା ମୁଁ ରହିଲେ ବାବା, ଆପଣ ଅପେକ୍ଷା ରହିଲି। ବାପା ମୁଁ ସେଟା ଦୁଃଖରେ କାନ୍ଦୁଛି, ତମେ ଏଠି ଖୁସିରେ ଠିଆ ହେଇଯାଇଛ। ନାଇଁ ମୁଁ ମୋ କଥା କହି ଦଉଛି, ଆଜି ଭିତରେ ଯଦି ମୋ ହିରୋଇନ୍ ହବାର କିଛି ଗୋଟେ ବ୍ୟବସ୍ଥା ନ କରୁଛ ତାହେଲେ ମୁଁ ବିଷ ଖାଇଦେବି, ନହେଲେ ଟ୍ରେନ୍ ଲାଇନରେ ଶୋଇଯିବି। ସେ ସୁଯୋଗ ତୁ ପାଇବୁ ନା? ମାନେ ପାଇବୁ ବୋଲି ସେ ସୁଯୋଗ ପାଇବୁ। ତୋ ବ୍ୟବସ୍ଥା ମୁଁ ଅଲରେଡି କରିସାରି। କ'ଣ ବ୍ୟବସ୍ଥା କରୁଛ? ତୁ ଯୋଉ କଳା ତୁ ଶିଖିବୁ ତ ହିରୋଇନ୍ ହବୁ, ସେଥିପାଇଁ ମୁଁ ଯୋଉ ମାଷ୍ଟର ବ୍ୟବସ୍ଥା କରିଛି ଶୁଣିଲେ ତୁ ଆଖି ଖୁସି ହେଇଯିବୁ। କ'ଣ କହୁନ? ଗଭୀର ତମ ଜ୍ଞାନ ତାଙ୍କର। କୋଉ ମାଷ୍ଟର କହିଲ ଗଭୀର ଜ୍ଞାନ? ତାଙ୍କ ନାଁ କରି ଜାଣିଛୁ? କ'ଣ ତାଙ୍କ ନାଁ ହଉଛି ଶଗଡ଼ି ବାବା। ହସିଲୁ ଆଉ ହସିବେନି ବାପା, ସିଏ ଗୋଟେ ମଣିଷ। ଦ୍ୱିତୀୟରେ କ'ଣ ବାବା ସିଏ, ତାଙ୍କ ନାଁ ଶଗଡ଼ି। କାହିଁ ଶଗଡ଼ି ନହେଲେ ଟଲି ହେଲାନି? ଶଗଡ଼ି ବାବା। ଶଗଡ଼ି କାହିଁକି ହେଲା ପଚାରେ? କାହିଁକି ହେଲା କହୁନ? ସିଏ ଯୋଉ ଲୋକକୁ କଳା ଦିଅନ୍ତି ଗୋଟେ ମିନିମମ୍ ଗୋଟେ ଶଗଡ଼ ଦେବେ। ଗୋଟେ ଶଗଡ଼ ଜଣେ। ତାମାନେ ବାପା ଜଣେ ଲୋକ ଶଗଡ଼ କଳା ନେଇପାରିବ? ଆଚ୍ଛା ଯଦି ଅଧିକା ନେବାକୁ ଚାହିଁଲା ଦେବେ? ଦେବେ। ଯେ ନେଇପାରିବ ଦେବେ। ଯିଏ ନେଇପାରିବ ତାକୁ ଅଧିକା ବାପା। ବାପା ମୁଁ ଶଗଡ଼ ନୁହଁ, ଅଧିକା ନେବି। ମୁଁ କାହା ଝିଅ? ଦଲେଇ ଗଣ୍ଠି ଝିଅ। ଦଲେଇ ଗଣ୍ଠି ଝିଅ। ତେଣୁକରି ବାପା ମୁଁ ତମ ଝିଅ ମାନେ ତମେ ତ ଜାଣିଥିବ ମୁଁ କୋଉ ଭଳିଆ ନେଲା ପିଲା ନେବି, ମାନେ ଟ୍ରକର ଟ୍ରକ 10 ଚକିଆ ପୁରା ଫୁଲ ବାପା ନେବି। ହେଲା ମୁଁ ଗୁରୁଦେବଙ୍କୁ କହିଦେବି, ଗୁରୁଦେବ ଇଏ ମୋ ଝିଅ, ତା ଟ୍ରକ ଫୁଲ ହେଲା ପର୍ଯ୍ୟନ୍ତ ଯେତେ ଶଗଡ଼ ଦରକାର ଢାଳି ଦିଅନ୍ତୁ। ମୁଁ ବାପା ହିରୋଇନ୍ ହେବି ନା, ଅଧିକା କଳା ଦରକାର। ହେଲୁ ତ ବିଲେଇ କପାଳକୁ ଶିକା ଛିଡ଼ିଲା। आयुष्मान भव चिर कुमार भव। बाबा कौन असुविधा है कौन कहीं बाबा ମୁଁ ଥରେ ଆପଣଙ୍କୁ କହିଥିଲି ଗୋଟିଏ ଝିଅ ମୋର ହିରୋଇନ୍ ହବ ବୋଲି ତାର ଷୋଳପଣ ଇଚ୍ଛା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସୁଯୋଗ ସେ ପାଇଲାନି। ଯୋଉ ମାଷ୍ଟରଙ୍କୁ ମୁଁ ଆଣିଥିଲି ସେ ଲୁଙ୍ଗରାମି କଲା, ତାକୁ ମାରିକି ବିଦା କରିଦେଲି। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଆପଣ ତାକୁ ହିରୋଇନ୍ କରିବା ପାଇଁ ଯେତେ କଳା ଦରକାର ଆପଣ ଦେବେ। ଆଗକୁ ବଢ। ଆଜ୍ଞା ଆପଣ ତାକୁ ଯେମିତି ହେଲେ ହିରୋଇନ୍ କରିବା ବୋଲି ଏତିକି ଆପଣଙ୍କୁ ମାଗୁନି। ଆପଣଙ୍କ କଳାରେ ମୁଁ ମଣିଷ ହେଇଛି, ମୋ ଝିଅ ବି ମଣିଷ ହବ। ଏତିକିରେ ଏଣ୍ଡ ହେଲା ନା ଆଉ କିଛି କହିବାର ଅଛି? ଆଜ୍ଞା ତାହେଲେ ଆଉ ବଛ ଡେରି କର ନା, ତମ କନ୍ୟା ରତ୍ନକୁ ଡାକ। ମୋ ପାଖରେ ଯେତିକି କଳା ଷ୍ଟକ୍ ଅଛି ସବୁ ତାଙ୍କୁ ପ୍ରଦାନ କରିଦେବି। ତୋରାଣୀ ମଣ୍ଡ ଭଳିଆ ଯେତକ ଷ୍ଟକ୍ ଅଛି ତାକୁ ମଧ୍ୟ ତାଙ୍କ ଭିତରେ ଛାଡ଼ିଦେବି। ଶେଷ ମୁହୂର୍ତ୍ତରେ ମୁଁ ଇହଧାମ ଛାଡ଼ି କପିଳାସକୁ ଯିବା ପୂର୍ବରୁ ଯେତକ ମୋର ଷ୍ଟକ୍ ଅଛି, ଯେତକ ଗଚ୍ଛିତ ଅଛି, ଯାହା ସବୁ ରହିଛି ତାଙ୍କ ଦେହରେ ପ୍ରଦାନ କରିକି ଚାଲିଯିବି। ହେ ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଆଜି ଚଉଠି ମୁଁ ଏଇଠି ତମେ ଆସନା ସନା। ଅଲେଖ ନିରଞ୍ଜନ। ବାବା ମୋ ଝିଅର କଳା ପାଖୁଣ୍ଡି ହେଇଗଲି।
अब आसिली गोड़ तले पड़ जा गोड़ तले सीधा पड़ी जा धूली धूली टिके आनी पात्र पके दे भक्त आज्ञा भक्त जनार्दन आज्ञा ए कन्या रत्न